ଝିଅ ପ୍ରୋଜେକ୍ଟ ନାଁ କ'ଣ ଥିଲା? ଦିଆଯାଇଥିବା ପୁଷ୍ପର ଚାରୋଟି ଅଂଶକୁ ଅଲଗା କରି ସେଗୁଡ଼ିକର କାର୍ଯ୍ୟ ଦିଆଯାଇଥିବା ପୁଷ୍ପର ଚାରିଟି ଅଂଶ ଅଲଗା କରିବ ବା କାର୍ଯ୍ୟ ବିଷୟ ଲେଖିବ। ଧନ୍ୟବାଦ। କି କୁଆଡ଼େ ଗଲା ତମର? ଦିଆଯାଇଥିବା ଖାଦ୍ୟ ଅମୂଳ କି ଖାଦ୍ୟ ହେଲା ଦର୍ଶାଇବ। ଧନ୍ୟବାଦ। ତମର ହେଲା ପ୍ରୋଟିନ ଦେଖିବା। ଠିକ୍ ଅଛି, ପ୍ରୋଟିନ ଆଉ କାର୍ବୋହାଇଡ୍ରେଟ ଦେଖିବା ଦେଉଛ ପିଲା। ତମର ରେଡ଼ି ହେଇଗଲା? ହେଇ ରେଡ଼ି ହେଇନି? ରେଡ଼ି ସିଧା ଖର୍ଚ୍ଚ ଗୁଡ଼ାକ ରେଡ଼ି କରିଦିଅ। ହଁ, ଯାହା ଅଛି କର, ଯାହା ତନ୍ତର ଅଛି ତମେ ଷ୍ଟାର୍ଟ କରିଦିଅ। ଟାଇମ୍ ପଳେଇବ ନା, ସବୁଦିନ ବିଜ୍ଞାନ ପ୍ରୟୋଗ ନାଇଁ କି କେମିତି ପ୍ରୟୋଗ ହେଉଛି ସେ ଦେଖେଇବ। ଦେଖାଅ ଦେଖାଅ, ଖୋଲି ଦିଅ। ଏଇଟା ଗୁଣ୍ଡ କରାଯାଇଥିବ ଚିନା ବାଦାମ। ଥ୍ୟାଙ୍କ ୟୁ।